ଏ ହେଉଛନ୍ତି ଚାହାବତୀ ନାୟକ, ବୟସ 85। ଗତ 50 ବର୍ଷ ହେଲା ଝାରସୁଗୁଡ଼ା ସହର ମଝିରେ ଥିବା ୱାର୍ଡ଼ ନମ୍ବର 23 ଅନ୍ତର୍ଗତ ଝୁପୁଡ଼ିପଡ଼ାରେ ରହିଆସୁଛନ୍ତି। ଭଲ କରି ଦେଖନ୍ତୁ କେଉଁ ଅବସ୍ଥାରେ ରହୁଛନ୍ତି ଏହି ନିରାଶୟ ବୃଦ୍ଧା ଜଣଙ୍କ। ସରକାରଙ୍କ ତରଫରୁ ସାମାଜିକ ସୁରକ୍ଷା ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ଏବଂ ଖାଦ୍ୟ ସୁରକ୍ଷା ଯୋଜନା ସାମିଲ ଥିବା ସତ୍ତ୍ୱେ ଠିକ୍ ସମୟରେ ଖାଦ୍ୟଶସ୍ୟ ସହ ଭତ୍ତା ମିଳୁନଥିବା ସେ ଅଭିଯୋଗ ଆଣିଛନ୍ତି। ଅଭିଯୋଗର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ପରେ ଚେତିଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ଗତ ଶୁକ୍ରବାର ସନ୍ଧ୍ୟାରେ ପ୍ରଶାସନ ପକ୍ଷରୁ ଚାହାବତୀ ନାୟକଙ୍କୁ ସହର ଉପକଣ୍ଠ ଏକ ବୃଦ୍ଧାଶ୍ରମରେ ରଖାଯାଇଛି। ଯେ ଦେଲେ ଖାଉଛେ, ନାଇଁ ହେଲେ ତ ଭୁକେ ମରୁଛେ, କାଁ କରୁନି ଆର। ବର୍ଷା ହେଲେ ଭିଜି ଯାଉଛେ, କପଡ଼ା ଲତା ସବୁ ଭିଜି ଯାଉଛେ, ଚାହବ ବୋଇଲେ ସବେ ଅଛନ୍, ଆର୍ ନହେଲେ ଏଛିନ୍ ମୋର ଦୁଃଖର ବେଲକେ କେହି ନାଇଁ ନ କେହି ନାଇଁ। ଏତେ ବର୍ଷ ଧରି କିଭଳି ଭାବରେ ସେଠି ସେ ରହୁଛନ୍ତି ଏବଂ ସମସ୍ତ ସରକାରୀ ସୁବିଧା ଆପଣମାନେ ଯାହା କହିଲେ ମଧ୍ୟ ପାଉଛନ୍ତି, ସେ ନିଶ୍ଚିତ ସେ କଥା ଆମେ ଦେଖିବୁ। ତେବେ ସେ କେଉଁଠିକାର ରହିଥାଏ, କେଉଁଠୁ ଆସିଛନ୍ତି, କେଉଁ ପରିପ୍ରେକ୍ଷୀରେ କେବେଠାରୁ ଏଠି ଆସିଛନ୍ତି, କାହିଁକି ଏଭଳି ଅବସ୍ଥାରେ ରହୁଛନ୍ତି ସେ ସଂକ୍ରାନ୍ତରେ କାଲି ହିଁ ଆମର ଏକ୍ଜିକ୍ୟୁଟିଭ ଅଫିସର ଏବଂ ପ୍ରଶାସନଙ୍କ ମାଧ୍ୟମରେ ତଦନ୍ତ କରାଯିବ। ଜାଗା ମିଶନ ମାଧ୍ୟମରେ ଓଡ଼ିଶାର 2500 ସହରାଞ୍ଚଳ ବସ୍ତିରେ ରହୁଥିବା 10 ଲକ୍ଷ ଲୋକଙ୍କୁ ଉପକୃତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଜମିପଟା ପାଇଥିବା ବସ୍ତି ବାସିନ୍ଦାଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କାରେ ସେମାନେ ଘର ନିର୍ମାଣ କରିବେ। ଏହାସହ ବିଦ୍ୟୁତ ସଂଯୋଗ, ସ୍ୱାସ୍ଥ୍ୟ ବୀମା, ଶିକ୍ଷା, ପରିମଳ ବ୍ୟବସ୍ଥା ମଧ୍ୟ କରାଯିବ। ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନାରୁ ଯେପରି କୌଣସି ବ୍ୟକ୍ତି ବାଦ ନ ପଡ଼ିବେ ସେଥିପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଓଲଟା ଚିତ୍ର ଦେଖିବାକୁ ମିଳିଛି ଝାରସୁଗୁଡ଼ା ସହରରେ। ଜାଗା ମିଶନ କ୍ଷେତ୍ରରେ ଆଇନର ସଫଳ ରୂପାୟନ, ନୀତି ପ୍ରଣୟନ ଏବଂ କାର୍ଯ୍ୟାନ୍ୱୟନ ତୃଣମୂଳ ସ୍ତରରେ ପ୍ରଶାସନିକ କଳର ଅବହେଳା ପାଇଁ ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିଧବା, ବାର୍ଦ୍ଧକ୍ୟ ଏବଂ ଆମର ଭିନ୍ନକ୍ଷମଙ୍କ ପାଇଁ ଯେଉଁ ପ୍ରକାର ଯୋଜନା ସବୁ କରାଯାଇଛି ତାହା ପୂରାପୂରି ଦିଶାହୀନ ହୋଇଯାଇଛି। ଏହାର ମୁଖ୍ୟ କାରଣ ହେଲା ପ୍ରପର୍ ମନିଟରିଂ ହେଉନି ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ ୟାର ଠିକ୍ ସେ ମନିଟରିଂ କରିକି ସେଇ ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଗୋଟେ ରେଳ ଲାଇନ୍ ତର ସାଇଡ଼ରେ ଜଣେ ଛାୟାବତୀ ବୋଲିକି ଜଣେ ବୃଦ୍ଧା ମହିଳା ପଡ଼ି ରହିଛି, ସେ ତାର ମୋବିଲିଟି ପାଇଁ କୌଣସି ବ୍ୟବସ୍ଥା ନାହିଁ, ତାର ରାସନ କାର୍ଡ଼ ଅଛି, ଅଥଚ ସେ ରାସନ କାର୍ଡ଼ ତାର ରାସନ ପାଇଁ ଯାଇପାରୁନାହିଁ, ଉଠାଇ ପାରୁନାହିଁ। ତେଣୁ ଏଠାର ତାର ଉତ୍ତରଦାୟିତ୍ୱ ରହିଲା ଯୋଗାଣ ବିଭାଗର ଏବଂ ଜିଲ୍ଲା ପ୍ରଶାସନର ଉତ୍ତରଦାୟିତ୍ୱ ରହିଲା। ସେମାନେ କ'ଣ କରୁଛନ୍ତି, କେହି ମନିଟରିଂ କଥା ଆଉ ଏଠି ନାହିଁ, ସମସ୍ତେ ବାବୁ ହେଇକି ରହିଛନ୍ତି। ତେଣୁ କରିକି ଝାରସୁଡ଼ା ଜିଲ୍ଲାରେ NFSA ଆକ୍ଟର 2013ର ଯେଉଁ ବି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି, ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ଖୋଲାଖୋଲି ତାର ହନନ ହେଉଛି ଏବଂ କୌଣସି ପ୍ରୋସିଜିଓରକୁ ମନା ଯାଉନାହିଁ। କେବଳ ଚାହାବତୀ ନାୟକ ନୁହନ୍ତି, ଅନେକ ଯୋଗ୍ୟ ହିତାଧିକାରୀ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗମାନ ଆସୁଛି। ଦେଖିବାର କଥା କରୋନା ସଙ୍କଟ ସମୟରେ ଏହିପରି ହିତାଧିକାରୀଙ୍କ ପାଖରେ କେବେ ପହଞ୍ଚୁଛି ସରକାରୀ ସୁବିଧା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।